ମସଲା ଫିସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 2ଟି ମାଛ ପିସ୍କୁ ଭଲ ଭାବରେ ସଫା କରି ନେଇଛି। ଏହାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ହଳଦୀ ଗୁଣ୍ଡ 1 ଚାମଚ ମାଛ ଦୁଇଟିର ଦୁଇ ପାର୍ଶ୍ୱରେ ଭଲ ଭାବରେ ଲଗାଇ ନେବି ଏବଂ 1 ଚାମଚ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳାଇ ନେବି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଫଳରେ ଏହା ଭଲ ଭାବରେ ମ୍ୟାରିନେଟ୍ ହୋଇପାରିବ। ପରବର୍ତ୍ତୀ ଷ୍ଟେପ୍କୁ ଯିବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଏବେ ମୁଁ 3 ବଡ଼ ଚାମଚ ତେଲ ଦେବି। ସେହି ତେଲରେ ମୁଁ ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅନ୍ୟ ସାଇଡ଼୍କୁ ଓଲଟାଇ ନେବା। ୱାଓ, ଦେଖନ୍ତୁ ବହୁତ ସୁନ୍ଦର ବ୍ରାଉନ୍ କଲର୍ ହେଇ ଆସିଛି। ଅନ୍ୟ ପାର୍ଶ୍ୱଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟିଏ ପାତ୍ରକୁ ଏହି ମାଛ ଭଜାକୁ କାଢ଼ି ନେବା। ପୁଣି ସେଇ ପ୍ରୋସେସ୍ରେ ଆମେ ଆଉ ଗୋଟେ ମାଛକୁ ଭାଜି ନେବା। ଏହାକୁ ମଧ୍ୟ ଆମେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମସଲା ପ୍ରସ୍ତୁତ କରିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା, ରସୁଣ ଏବଂ ପିଆଜର ପେଷ୍ଟ 2 ଚାମଚ ଦେବି। ଏଥିରେ ମୁଁ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା ଏବଂ 1 ଚାମଚ ଲୁଣ ଦେବି ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବି। ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଗୋଳି ଆସିଲାଣି। ଏବେ ଭଜା ହୋଇଥିବା ମାଛକୁ ଏଥିରେ ଆଡ଼୍ କରିନେବା ଏବଂ ଯେତେ ମସଲା ଗୁଡ଼ିକ ଭଲ ଭାବରେ ମାଛର ଦୁଇ ପାର୍ଶ୍ୱରେ ଲଗାଇ ନେବା। ଦେଖନ୍ତୁ, ମାଛର ଦୁଇ ପାର୍ଶ୍ୱରେ ଭଲ ଭାବରେ ମସଲା ଲାଗିଯାଇଛି। ଏବେ ମୁଁ ଏହି ମାଛକୁ ଭାଜିବି। ସେହି ବଳକା ତେଲରେ ଆମେ ଏହି ମାଛକୁ ଭଲ ଭାବରେ ଭାଜି ନେବା। ଏହି ମସଲାକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ଏହାକୁ ପରସି ଦେବା।